ବିଜେଡିର ଗୁଣ୍ଡାମାନେ ଅର୍ଗସ୍ ପ୍ରତିନିଧିଙ୍କ ତଣ୍ଟି ଚିପିଛନ୍ତି କି ନାହିଁ। ଘଟଣା ଘଟିଲା 6:30-7 ସମୟରେ ଏବଂ କୁସୁମ ଟେଟେ ଯେହେତୁ ବହୁତ ଇଣ୍ଟେରିୟର ଜାଗା, କୁସୁମ ଟେଟେ ହେଉଛନ୍ତି ଜଣେ ଷ୍ଟାର କ୍ୟାମ୍ପେନର। ଇଲେକ୍ସନ କମିଶନ ପାଖରେ ତାଙ୍କର ନାଁକୁ ମଧ୍ୟ ଦିଆଯାଇଛି ଯେ ସେ ଷ୍ଟାର କ୍ୟାମ୍ପେନର ଏବଂ ସେ ସବୁଆଡ଼େ ପ୍ରଚାର କରିପାରିବେ ଏବଂ ସେ ଇଲେକ୍ସନ କମିଶନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି ସେ ଟାଇମ୍ ଲିମିଟ୍ ଭିତରେ ପ୍ରଚାର କରୁଥିଲେ ଏବଂ ସିଏ ପ୍ରଚାର କଲା ବେଳେ ଯେତେବେଳେ ଆକ୍ରମଣର ଶିକାର ହେଲା ସିଏ ଥାନାରେ ଆସିକରି ଏତଲା ଦେଲେ ଏବଂ ସେତେବେଳେ ପହଞ୍ଚୁ ପହଞ୍ଚୁ ରାତି ପାଖାପାଖି 10:30 ହେଇଗଲା। ସେଠି ଅନ୍ୟ ତାଙ୍କର ସମର୍ଥକ ମାନେ ଆସିଲେ, ଆମେମାନେ ମଧ୍ୟ ଯାଇକି ପହଞ୍ଚିଲୁ ଏବଂ ସେଠି ଆଲୋଚନା କରି ପୋଲିସ ବାଲାଙ୍କ ସହିତ ଯେତେବେଳେ ସେ ଏତଲା ଦେଲେ, ଏତଲା ଦେଇକରି ସେଠି ମଧ୍ୟ ସେ ବହୁତ ସମୟ ବସିକି ରହିଲେ। ସେ କହିଲେ ଯେପର୍ଯ୍ୟନ୍ତ ଏଇ 17 ଜଣଙ୍କ ଭିତରୁ ଏଇ ଲୋକମାନଙ୍କୁ ଗିରଫ ନ କରାଯାଇଛି ମୁଁ ଏଠୁ ଯିବି ନାହିଁ। ଏବଂ ପୋଲିସ ସେତେବେଳେ ଏସ୍ପିଙ୍କ ସହିତ କଥା ହେଲେ, ଏସ୍ପି ତାଙ୍କୁ ଝାରସୁଗୁଡ଼ା ଏସ୍ପି ମଧ୍ୟ ବୁଝେଇଲେ, ଏସ୍ଡିପିଓ ଆସି ସେଠି ପହଞ୍ଚିଲେ, ଅନ୍ୟ ପୋଲିସ ଅଧିକାରୀମାନେ ଆସିକରି ବହୁତ ଡେରିରେ ଯେତେବେଳେ ଦେଖିଲେ ଜଣେ ମହିଳା ବିଧାୟକ ରାତି 12:00 ପର୍ଯ୍ୟନ୍ତ ମଧ୍ୟ ବସିକି ରହିଛନ୍ତି, ଆପଣ ଦେଖିଥିବେ କି ସମୟ ପାଇଁ ସେ ଧାରଣାରେ ମଧ୍ୟ ବସିଗଲେ। ତେଣୁ ସମସ୍ତେ ଆସିକି ସେଠି ପହଞ୍ଚିଲେ। ସେହି ସମୟ ଭିତରେ ତଳେ ଗଣ୍ଡଗୋଳିଆ ପରିସ୍ଥିତି ହେଲା, ଖଣ୍ଡା ତରୱାଲ ଧରିକି ବିଜେଡି କର୍ମୀମାନେ ଆସିଲେ, ଆହୁରି ଗୋଟେ ସମସ୍ତଙ୍କ ଭିତରେ ଭୟ ସୃଷ୍ଟି ହେଲା। କିନ୍ତୁ ସେଠୁ ଆମେ ମୋର ମନେ ଅଛି ପ୍ରାୟ ରାତି 2:30 ବେଳେ ଆମେ ସେଠି ବାହାରିକି ଗଲୁ। ମତେ କୁହନ୍ତୁ, ଯଦି ଆପଣ କହୁଛନ୍ତି ଆପଣଙ୍କ କଥା ସତ ହୁଏ ଯେ ଆଜ୍ଞା ବିଜେଡି ଲୋକଙ୍କ ଉପରେ କଣ ହେଲା, ମାନେ କଣ ଅସୁବିଧା ହେଲା ବୋଲି, ତାହେଲେ ଆମେ ସେଠୁ ରାତି 2:30-3 ବେଳେ ଗଲା ପରେ ସେଠି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ କିଛି 4-5 ଜଣ ଲୋକଙ୍କୁ ଧରିକିରି ଆଉ ଗୋଟେ କାଉଣ୍ଟର ଏଫଆଇଆର ଦେବାକୁ କାହିଁକି ପହଞ୍ଚିଲେ? ଯଦି କିଛି ଅସୁବିଧା ଥିଲା ତାହେଲେ ସିଧାସଳଖ ସେ ଥାନାରେ ଆସି ପହଞ୍ଚି ପାରିଥାନ୍ତେ। ରାତି 2:30-3 ପର୍ଯ୍ୟନ୍ତ ଅପେକ୍ଷା କଲେ, ସେଠୁ କୁସୁମ ଟେଟେ ଗଲା ପରେ ଏମାନେ ଲୁଚିକି ଆସିକି ସେଠି ପହଞ୍ଚିଲେ। ଦ୍ୱିତୀୟ କଥା ହଉଛି ଯେ ଏଠି ଥାନା ଅଧିକାରୀମାନେ ବିଜୁ ଜନତା ଦଳର ଏଜେଣ୍ଟ ସାଜି ଯାଇଛନ୍ତି, ଥାନା ଗୁଡା ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ସାଜି ଯାଇଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଏଠି ହତ୍ୟା ବା ଆଟେମ୍ପ୍ଟ ଟୁ ମର୍ଡରର କୌଣସି ଦଫା ଲଗେଇଲି କାହିଁକି? ଆମେ ଯେତେବେଳେ ପୋଲିସକୁ ପଚାରିଲୁ ଯେ ଜଣେ ମହିଳା ଆଦିବାସୀ ବିଧାୟିକାଙ୍କ ଉପରେ ହତ୍ୟାର ଉଦ୍ୟମ ହେଇଛି, ଜଣେ ଯୁବ ସାମ୍ବାଦିକଙ୍କ ଉପରେ ହତ୍ୟାର ଉଦ୍ୟମ ହେଇଛି ଏବଂ ତା ପୁଣି ଥାନା ଭିତରେ, ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ। ସେଠି ଅର୍ଗସ୍ ନ୍ୟୁଜର ସବୁ ସାମ୍ବାଦିକମାନେ ପହଞ୍ଚିଲେ କିନ୍ତୁ ତାଙ୍କୁ ନା ଆଇଆଇସି ନା ଏସ୍ଡିପିଓ କେହି ମଧ୍ୟ ସିସିଟିଭି ଫୁଟେଜ ଦେଖାଇବାକୁ ମନା କଲେ। ଯଦି ଏଠି 5G ସରକାର ଚାଲିଛି, ଯଦି ଏଠି ସ୍ୱଚ୍ଛତା ଅଛି, ତାହେଲେ ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ, ଜଣାପଡ଼ିବ ବିଜେଡିର ଗୁଣ୍ଡମାନେ ଅର୍ଗସ୍ ପ୍ରତିନିଧିଙ୍କ ତଣ୍ଟି ଚିପିଛନ୍ତି କି ନାହିଁ। ଦ୍ୱିତୀୟ କଥା ହଉଛି ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଉପରକୁ ଅଣ୍ଡା ଫୋପଡ଼ା ଗଲେ ହତ୍ୟାର ଆଇପିସିର ଧାରା ଲାଗୁଛି, ତାହେଲେ ଏଠି ଟେକା ପଥର ଫୋପଡ଼ା ଗଲା କାହିଁକି ନୁହେଁ? ଉତ୍ତର ଦିଅନ୍ତୁ।